ফোকাস অন নেশন প্রতিটি খবর আপনার পর্যন্ত ফোকাস অন নেশন ମୁଁ ସୁରେଶ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ସ୍ୱୟଂ ସହାୟକ ଦଳର ଅଭିନବ ପ୍ରୟାସ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସ ବାହିନୀକୁ ବନ୍ଦାପନା କରି ଉତ୍ସାହ ବଢ଼ାଇଲେ ମହିଳା। ସମଗ୍ର ଦେଶବ୍ୟାପୀ କରୋନା ଭାଇରସର ଆତଙ୍କ, ଏଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କରୋନା ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଘରେ ରହିବା ସହ ସାମାଜିକ ଦୂରତ୍ୱ ପାଳନ କରିବାକୁ ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରାଯାଉଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଉଭୟ ବିଭାଗର କର୍ମଚାରୀ ଦିନରାତି ଲୋକଙ୍କ ସେବାରେ ନିୟୋଜିତ ରହି ନିଜକୁ ନିଜ ପରିବାରଠାରୁ ଦୂରେଇ ରହି ସେବା ଜାରି ରଖିଛନ୍ତି। ତେବେ ଏଭଳି ସମୟରେ ପୋଲିସ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମନୋବଳ ସୁଦୃଢ଼ କରିବାକୁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସଂଗଠନର ମହିଳାମାନେ। ଆଜି ତେନ୍ତୁଳିଗୁଣ୍ଡି ବ୍ଲକ ଅନ୍ତର୍ଗତ ଚରାମୂଳା ଗ୍ରାମ ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ପୋଲିସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉତ୍ସାହ କରିଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏମ୍ ସଙ୍ଗୀତା, ବେବି ରାଣୀ, ଉର୍ମିଳା ଧର, ପିଓ ଅନୁଜା ପ୍ରମୁଖ, ତେନ୍ତୁଳିଗୁଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସମଲେଇ ପ୍ରସାଦ ପଣ୍ଡା, ଡାକ୍ତର ସଚିକାନ୍ତ ଲେଙ୍କା, ଭେଷଜକ ସନ୍ତୋଷ କୁମାର ବରାଡ, ବାମ ବିଶ୍ୱଜିତ ଜେନା ଓ ବିପିଓ ରଞ୍ଜନ ମିଶ୍ରଙ୍କ ସମେତ ସ୍ୱାସ୍ଥ୍ୟ କର୍ମୀ, ଷ୍ଟାଫ୍, ନର୍ସ ଓ ସୁଇପର କର୍ମଚାରୀଙ୍କୁ ବନ୍ଦାପନା କରିଥିଲେ। ସେହିପରି ସମ୍ପୃକ୍ତ କର୍ମଚାରୀଙ୍କ ହାତରେ ରକ୍ଷା କବଚ ବାନ୍ଧି ସେମାନଙ୍କ ମଙ୍ଗଳ କାମନା କରିଥିଲେ। ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଉ କ'ଣ ପାଇଁ ପଦକ୍ଷେପ ନେଇଛନ୍ତି, ଏହାର କାରଣ କ'ଣ, ଏହା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉତ୍ସାହିତ କରିବ କି? ହଁ, ନିଶ୍ଚୟ କରିବ। ଯେହେତୁ ସାରା ବିଶ୍ୱରେ ଏହି କରୋନା ଭାଇରସଟା ମାଡ଼ି ଚାଲିଛି, ଯାହାଦ୍ୱାରା ଲୋକ ସଚେତନ ପାଇଁ ଆମର ପୋଲିସ ବିଭାଗ ଏବଂ ଆମର ସ୍ୱାସ୍ଥ୍ୟକର୍ମୀମାନେ ବହୁ ଚେଷ୍ଟା ଚଳାଇଛନ୍ତି। ତାଙ୍କ ନିଜ ପରିବାରକୁ ପଛରେ ପକାଇ ନିଜ ପିଲା ଛୁଆକୁ ଛାଡ଼ିକି ଆମ ପାଇଁ ଆମେ ଭଲରେ ରହିକି ଆମର ଜୀବନ ବଞ୍ଚାଇବା ପାଇଁ ତାଙ୍କ ପଛରେ ପକାଇକି ଆସିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଲାଗିଲା ଯେ ଆମ ଜୀବନକୁ ଭଲ ରଖିବା ପାଇଁ, ଆମେ ବଞ୍ଚି ରହିବା ପାଇଁ ବୋଲି ତାଙ୍କେ ଏତେ ଚେଷ୍ଟା ଚଲେଇକି ଆମକୁ ସଚେତନ ରଖିବା ପାଇଁ ତାଙ୍କ ବହୁ ଚେଷ୍ଟା ଚଲେଇଛନ୍ତି। ଆମେ 15 ମିନିଟ୍ ପାଇଁ ମାସ୍କ ପିନ୍ଧିବାକୁ ଆମକୁ ବହୁ କଷ୍ଟ ଲାଗୁଛି। ସେମାନେ ଦିନ ରାତି ଆଉ ରାତି ଦିନକୁ ବି ନ ଦେଖିକି ତାଙ୍କେ ମାସ୍କ ପିନ୍ଧିକି ହଇରାଣ ହୋଇକି ଆମ ପାଇଁ ପୁରା ଅବଦାନ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍, ଦେଖନ୍ତୁ, ଚାରିଆଡ଼େ କରୋନା ଆତଙ୍କ, ଏଥିପାଇଁ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ମାନେ 24 ଘଣ୍ଟା ଲୋକଙ୍କ ସେବାରେ ଲାଗିଛି। ବର୍ତ୍ତମାନ ଆମର ଯେଉଁ ମହିଳା ସଂଗଠନର ମହିଳାମାନେ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଯେଭଳି ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ, ଆଉ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି? ଆମର ଏବେ ତ ସବୁ ଜାଣିଛନ୍ତି, COVID-19 ପ୍ରାୟ ପୁରା ବିଶ୍ୱକୁ ଏଇଟା ଆକ୍ରାନ୍ତ କଲାଣି। ଆମ ଦେଶରେ ଯଦିଓ ଏଇଟା ଲକଡାଉନ୍ ହୋଇକି ବହୁତ କଣ୍ଟ୍ରୋଲରେ ଆସିଛି, ସେହି ପିରିୟଡ଼ରେ ଆମର ସ୍ୱାସ୍ଥ୍ୟକର୍ମୀ ଆଉ ଆମର ପୋଲିସ ଭାଇମାନେ, ଆମର ମେଡ଼ିକାଲରେ କାମ କରୁଥିବା ସବୁ ସୁଇପର୍ମାନେ ହୁଅନ୍ତୁ ବା ଷ୍ଟାଫ୍ ନର୍ସମାନେ ହୁଅନ୍ତୁ ବା ଡକ୍ଟରମାନେ ହୁଅନ୍ତୁ, ସମସ୍ତେ ଏ କାମରେ ଆମେ ଯେମିତି ଏ ସଂକ୍ରମଣ ହେବନି ସେ ଉପରେ ଆମେ ପୁରା ଚେଷ୍ଟା କରୁଛୁ। ଆମର ଗତକାଲି ମଧ୍ୟ ବିଶୋଧନ ପ୍ରକ୍ରିୟା ଚାରିଆଡ଼େ କରାଯାଇଛି। ତା ସାଙ୍ଗରେ ଆମର ଏଇ ଜିନିଷଟା ଆମେ ଯଦି ଏଇ ଟାଇମ୍ରେ କରୁଛୁ, ଯେଉଁ ଟାଇମ୍ରେ କି ଆମର ପୁରା ଚାରିଆଡ଼େ ଏପିଡେମିକ୍ ବ୍ୟାପିଲା ଟାଇମ୍ରେ, ଆମକୁ ଯଦି ଏଇ ଟାଇପ୍ର ଯେଉଁ SSG ଗ୍ରୁପ୍ର ମାଆମାନେ ଆସିକି ଆମକୁ ଉତ୍ସାହିତ କରିବା ପାଇଁ ଏଇଟା କରିଛନ୍ତି, ସେଥିଲାଗି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ସେମାନେ ଏଇ ଜିନିଷଟାକୁ ଆଟଲିଷ୍ଟ ରିକଗ୍ନାଇଜ୍ କରିଛନ୍ତି। ତାଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କ ସହିତ କୃତଜ୍ଞ। ତା ଛଡ଼ା ଆମ ମେଡ଼ିକାଲ ଗ୍ରୁପ୍ ତରଫରୁ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଛଡ଼ା ଆମେ 24 ଘଣ୍ଟା ଯେତିକି ମେଡ଼ିକାଲ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ 24 ଘଣ୍ଟା ଅନବରତ କାମ କରୁଛନ୍ତି ଏଠି। ତା ସହିତ କରୋନା ଭାଇରସ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ସମସ୍ତେ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ ଆମେ। ଅନୁରୂପ ଭାବେ ତେନ୍ତୁଳିଗୁଣ୍ଡି ଥାନା ପରିସରରେ ପହଞ୍ଚି ଥାନା ASI ପରମାନନ୍ଦ ସୁନାନି, SI ଅଭିମନ୍ୟୁ ଦୁର୍ଗା, ASI ସୁରେନ୍ଦ୍ର ଦିଗାଲ, SI ରଞ୍ଜିତ କୁମାର ଭୋଇଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଆଳତି ଦେଇ ବନ୍ଦାପନା କରିବା ସହ ସମସ୍ତଙ୍କ ହାତରେ ରକ୍ଷା କବଚ ବାନ୍ଧି ମଙ୍ଗଳ କାମନା କରିଥିଲେ।
ଡ୍ୟୁଟିକୁ ଦେଖିକି ମହିଳା ସଂଗଠନ ଆସିକି ଆପଣମାନେ ଉତ୍ସାହିତ କରିଛନ୍ତି, ଆପଣମାନଙ୍କର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସାଜନକ, ତେଣୁକରି ଆପଣମାନେ ଉତ୍ସାହିତ କରିବାକୁ ଆସିଛନ୍ତି। କରୋନା ଭଳି ମହାମାରୀ ସମୟରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କ ସେବା ଅତ୍ୟନ୍ତ ପ୍ରଶଂସାଜନକ ବୋଲି ମା ମାଣିକେଶ୍ୱରୀ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ପ୍ରକାଶ କରିଥିବା ବେଳେ ସମସ୍ତ ଜନସାଧାରଣଙ୍କ ପକ୍ଷରୁ ସହଯୋଗ କାମନା କରି କରୋନା ମୁକାବିଲା କରିବାକୁ ନିବେଦନ କରିଥିଲେ। ସାରା ବିଶ୍ୱରେ ଯେଉଁ କରୋନା ଏବେ ବ୍ୟାପିଛି ତାହା ସମସ୍ତଙ୍କୁ ଆଲୋଡ଼ନ ସୃଷ୍ଟି କରିଛି। ଯେହେତୁ ସମସ୍ତଙ୍କ ସଂକ୍ରମଣ ହେଇକି ଆମ ଭାରତରେ ବି 124 ଜଣ ମରିଗଲେଣି, ହେଲେ ଏତେ ଜଣକୁ ଆମର ପୁରା ବିଶ୍ୱରେ ସାରା ବିଶ୍ୱ ଦେଶ ରାଜ୍ୟରେ ଆମର ପୁଲିସ ବିଭାଗକୁ ମାନିବାକୁ ପଡ଼ିବ, କାହିଁକି ନା ତାଙ୍କ ପରିବାରକୁ ନିଜର ପିଲା ଛୁଆକୁ ଛାଡ଼ିକି ଆସିକି ଆମ ପାଇଁ ତାଙ୍କେ ରାତି ନାହିଁ ଦିନ ନାହିଁ ଖାଦ୍ୟ ବି ଠିକ୍ ଟାଇମ୍ରେ ନ ଖାଇକି ଆମ ପାଇଁ ବହୁତ ତାଙ୍କେ ସମୟ ଦେଇକି ତାଙ୍କର ଅବଦାନ ବହୁତ ଅଛି ଆଇରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମହିଳାମାନଙ୍କ ଏଭଳି ଉତ୍ସାହଜନକ ପଦକ୍ଷେପକୁ ଥାନା ଅଧିକାରୀ ଶ୍ରୀ ସୁନାନୀ ଏବଂ ଡାକ୍ତର ଶ୍ରୀ ପଣ୍ଡା ଓ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଶତପଥୀ ମହିଳାମାନଙ୍କ ଏଭଳି ଉତ୍ସାହ ଆମକୁ ସେବା ଯୋଗାଇବା ପାଇଁ ଅଧିକ ପ୍ରେରଣା ଦେବ ବୋଲି ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। Please subscribe our channel, click on bell icon to get latest updates, and don't forget to like, comment and share.